दिन केटा परे भालुकुणी ओसा मूर्ति कारीगर माने लागिछंती भालुकुणी मूर्ति गढ़ा कामरे। कटक जिला सालेपुर ब्लॉक रा किसेनापुर गांरे महिलांक ठारु आरंभ करी पुरुष पर्यंत समस्त निमग्न एही मूर्ति गढ़ा कामरे। पीढ़ी परे पीढ़ी एही गांर लोक माने मूर्ति तयारी काम को निजर कुळपेउसा भाबे आदरी नेछंती। एठाकर मूर्तिर चाहिदा बेस रहिथिबा बेले जिला बाहरु आसी लोक माने मूर्ति किणी नै थांती। ମୂର୍ତ୍ତିରେ ରଙ୍ଗ ଦେବାରେ ନିମଗ୍ନ କାରିଗର, କିଏ ମୁଖମଣ୍ଡଳରେ ରଙ୍ଗ ଭରି ଦେଉଛି ତ ଆଉ କିଏ ଆଖିରେ ଦେଉଛି କଜଳର ସ୍ପର୍ଶ, ପୁଣି କିଏ ମଜି ଯାଇଛନ୍ତି ମାଆଙ୍କ କିରୀଟରେ ରଙ୍ଗ ଦେବାରେ। କାରିଗରର ରଙ୍ଗତୁଳିର ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛନ୍ତି ମୂର୍ତ୍ତିଗୁଡ଼ିକ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କିସିନାପୁର ମୂର୍ତ୍ତି କାରିଗର ଗାଁର। ଏହି ଗାଁ ମୂର୍ତ୍ତି କାରିଗରୀ ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଗାଁର ଘରେ ଘରେ ସମସ୍ତେ ଲାଗି ପଡ଼ିଥାନ୍ତି ଭାଲୁକୁଣୀ ମୂର୍ତ୍ତି ଗଢ଼ା କାମରେ। ଆଉ ଦିନ କେଇଟା ପରେ ଭାଲୁକୁଣୀ ପୂଜା ହେବାକୁ ଥିବାବେଳେ ସମସ୍ତଙ୍କ ହାତରେ ଏବେ ତୁଳି ଆଉ ରଙ୍ଗ, ସୁନେଲି ଝିକିମିକି ରଙ୍ଗ ସାଙ୍ଗକୁ ଚୁମୁକି ଲଗା ମୂର୍ତ୍ତି ସବୁ ବେଶ୍ ଆକର୍ଷଣୀୟ ହୋଇଛନ୍ତି। ଏଠାକାର ମୂର୍ତ୍ତିର ଚାହିଦା ପାଇଁ ଜିଲ୍ଲା ବାହାରୁ ଗ୍ରାହକମାନେ କିଣିବା ପାଇଁ ଆସିଥାନ୍ତି, ଆଉ ପିଢ଼ି ପରେ ପିଢ଼ି କୁଳ ବ୍ୟବସାୟକୁ ବଞ୍ଚାଇ ରଖିଛନ୍ତି ଏଠାକାର କାରିଗର। ଆର ବର୍ଷ ଅପେକ୍ଷା ଏ ବର୍ଷ ଗୋଟେ ଦୁଇଟା ଛାଞ୍ଚ ନୂଆ ବାହାରିଛି, ଆଉ ନୂଆ ବାହାରିଛି ଯାହା ଯେମିତି ରଙ୍ଗ ମସଲା ତ ବର୍ଷ ବର୍ଷ ରେଟ୍ ହେଉଛି, ଯାହା ଯେମିତି ହେବ ବିକ୍ରି ଚାହିଦା ନେଇକି ରଙ୍ଗ ମସଲା ନେଇକି ଚାହିଦା ରେଟ୍ କୁହା ହେବ। ଏରି ବିଭିନ୍ନ ବିଭିନ୍ନ କାରଣ ବର୍ଷକୁ ବର୍ଷ ଛାଞ୍ଚ ଚେଞ୍ଜ କରିବାକୁ ପଡ଼ୁଛି, ନ ଚେଞ୍ଜ କଲେ ଗୋଟେ ପ୍ରକାର ଜଣେ ଗୋଟେ ପ୍ରକାର ସବୁ ବର୍ଷ ନେଲା ବେଳକୁ ତାଙ୍କ ମନ ଯାଉନି, ଗୋଟେ ନୂଆ ଡିଜାଇନ୍ ହେଉଛି। ଆଉ ଶ୍ୱଶୁର ଶାଶୁ ଦିଅର ସବୁ କରନ୍ତି, ଆଉ ସମୟ ମିଳିଲେ ମୁଁ ଟିକେ କରେ, ଆଉ ଘର କାମ ସାରିକିନି ଆସିକିନି ଏଠି ସହଯୋଗ କରେ ସ୍ୱାମୀକି ଶ୍ୱଶୁରକୁ ଶାଶୁ। ଭାଲୁକୁଣୀ ହୁଏ, ଗଣେଶ ବିଶ୍ୱକର୍ମା ହୁଏ, କଲର ଦଉ ଚୁମକିଲ। ମୂର୍ତ୍ତିର ଚାହିଦା ବଢ଼ୁଥିବା ବେଳେ ମୂର୍ତ୍ତି ତିଆରି କରିବା ପାଇଁ ଏବେ ମାଟିର ସମସ୍ୟା ଦେଖାଦେଇଛି, ଫଳରେ ବହୁ ଦୂରରୁ ଗାଡ଼ି ଭଡ଼ା କରି ମାଟି ଆଣିବାକୁ ପଡ଼ୁଛି, ଯେଉଁଥିପାଇଁ ମୂର୍ତ୍ତି ତିଆରି କରିବାକୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ପୂର୍ବ ଅପେକ୍ଷା ମୂର୍ତ୍ତି ପିଛା 10-20 ଟଙ୍କା ଲେଖାଏଁ ଅଧିକରେ ବିକ୍ରି ହେଉଛି। ଲାଭ କମିଥିଲେ ବି ପରିବାର ସଦସ୍ୟମାନେ ମୂର୍ତ୍ତି ତିଆରି କରିବାରୁ ବିରତ ହୋଇନାହାନ୍ତି। ଘରର ମହିଳାମାନେ ମଧ୍ୟ ନିଜର ଘର କାମ ସାରି ବର୍ଷ ତମାମ ଭାଲୁକୁଣୀ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଥାନ୍ତି, ଆଉ ମୂର୍ତ୍ତି ଗଢ଼ା ସରିବା ପରେ ନିଜ ଘର ବାରଣ୍ଡାରେ ଏହାକୁ ରଖି ବିକ୍ରି କରିଥାନ୍ତି। ସିଂହ ଉପରେ ଅଛି, ଡଙ୍ଗା ଉପରେ ବି ଅଛି, ପୁଅ କାକା ବି ରହୁଛି, କଟକ ଯାଉଛି, ଆମର ଏଠି କଟକ ଯାଉଛି, ଚୌଦ୍ୱାରେ ବି ଯାଉଛି, ଭୁବନେଶ୍ୱର ବି ଯାଉଛି, ଏମିତି ବହୁତ ଜାଗା ଯାଉଛି, ଶାଳଗାଁ ସହିତ ଯାଉଛି। ଆଉ କୁଣୀର ରେଟ୍ 200, 250, 1000, 1200 ପର୍ଯ୍ୟନ୍ତ ଅଛି। ଅଭାବ ଅସୁବିଧା ସତ୍ତ୍ୱେ କଳିକ ବୃତ୍ତିକୁ ଛାଡ଼ି ନାହାନ୍ତି କାରିଗର। କମ୍ ଲାଭ ମିଳିଲେ ମଧ୍ୟ ମୂର୍ତ୍ତି ଗଢ଼ିବାରେ ସେମାନଙ୍କୁ ମିଳେ ଆନନ୍ଦ। ସରକାରଙ୍କ ପକ୍ଷରୁ ସେମାନଙ୍କୁ ସହାୟତା ଯୋଗାଇ ଦିଆଗଲେ ମୂର୍ତ୍ତି ତିଆରି ପ୍ରତି ସେମାନଙ୍କର ଆହୁରି ଆଗ୍ରହ ବଢ଼ନ୍ତା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।